ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ କରିଛି। ହେଲା ଢେର ଦିନ ହେଇଗଲାଣି, ମୁଁ ଆଉ ବ୍ଲଗ୍ କରିପାରିନଥିଲି, ତ ଆଜି କରିଛି ଭିଡ଼ିଓଟି। ଆଜି ଅଛି ବୁଧବାର। ଆଜି ଆମ ଘରକୁ ଗେଷ୍ଟ ଆସିଥିଲେ। ଆଜି ବି ବହୁତ ସାରା କାମ ଥିଲା। ସକାଳଠୁ କାମରେ ଲାଗିଛି ଦେଇକି ଏବେ ଯାଇକି ମୁଁ ଟିକେ ବେଡ଼୍କୁ ଆସିଛି, ଆଉ ମୁଣ୍ଡ ବି ଏବେ କୁଣ୍ଡେଇଛି ଆଉ ରେଷ୍ଟ ନେଉଛି। ସକାଳଠୁ ମୁଁ ମୁଣ୍ଡ କୁଣ୍ଡେଇବା ପାଇଁ ବି ମୋ ଟାଇମ୍ ପାଇଲିନି, କାରଣ ସେ ସକାଳଠୁ ବହୁତ ବିଜି ରହିଲି। କାରଣ ମର୍ଣ୍ଣିଂରେ ସେ ପୁଣି ଅଫିସ୍ ଯିବେ ସକାଳେ 9ଟା ବେଳକୁ, ତାଙ୍କ ପାଇଁ ମୋତେ ଟିଫିନ୍ କରିବାକୁ ପଡ଼ିଲା। ରୁଟି ଆଉ ଆଳୁ ଭଜା କରିଦେଲି, ସେ ଖାଇକି ଅଫିସ୍ ପଳେଇଲେ। ପୁଣି ମୋ ଭଉଣୀ ଜଣେ ଆସିଛନ୍ତି, ସେ ସେ ଯେଉଁ +3 ଫାଇନାଲ୍ର ସାୟଦ ଏକ୍ଜାମ୍ ଦେଉଛି, ତ ତା ପାଇଁ ବି ଭାତ ଫାତ କ'ଣ କଲି, ସେ ଖାଇକି କଲେଜ ଯିବ ବୋଲି। ନେଇକି ଆୟୁଷ ପାଇଁ ଗୋଟେ କ'ଣ କ୍ଷୀର ବିସ୍କୁଟ୍ ତାକୁ ଦେଲି। ତାପରେ ମୁଁ ମୋର ରୋଷେଇରେ ଲାଗିଗଲି, ଭାତ ଡାଲି ଏମିତି ବସେଇଲି, କାରଣ ଗେଷ୍ଟ ଆସିବାର ଥିଲା, ତ ବହୁତ ବିଜି ରହିଲି। ତ ଚାଲିଛି କାମ। ତାପରେ କାମ ବି ସରିଥାନ୍ତା କି ନାହିଁ ଶୀଘ୍ର ପତା ନାହିଁ, ଜାଣିନି, ବଟ୍ ମୋ ଭାଇ ମୋ ଭଉଣୀମାନେ ବି ଆସିଥିଲେ, ସେମାନେ ମୋତେ ବହୁତ ହେଲ୍ପ କଲେ। ନେଇକି କାମ ବହୁତ ଜଲ୍ଦି ସରିଗଲା। ସମସ୍ତେ ଆସିଲେ, ମସ୍ତି କଲେ, ଫ୍ୟାମିଲି ଗେଟ୍ ଟୁଗେଦର୍ କହିଲେ ଚଳେ। ତ ଛୋଟ ଭୋଜି ଟିକେ କଲୁ ଆମେ, ଫ୍ୟାମିଲି ପିକନିକ୍ ନେଇକି। ସମସ୍ତେ ହେଲ୍ପ କଲେ, ରୋଷେଇ କଲେ, ଖାଇଲେ ପିଇଲେ ସମସ୍ତେ ନେଇକି। କେହି ରହିଲେନି, ବହୁତ ଦୁଃଖ ଲାଗୁଛି। କେହି ରହିଲେନି, କହିଲେ ଆଉ ଦିନେ ଆସିଲେ ରହିବୁ। ତାଙ୍କର ବି କାମ ଥିଲା, ତ ସେ ପଳେଇଲେ। ମୋତେ ଦେଖା କରିବା ପାଇଁ ସମସ୍ତେ ଆସିଥିଲେ। ମୋ ବଡ଼ ମା ଆସିଥିଲେ, ମୋ ଭାଇ ଆସିଥିଲା, ମୋ ଦିଦି ସମସ୍ତେ ଆସିଥିଲେ। ମୋ ବଡ଼ ମା ରାଉରକେଲାରୁ ଆସିଥିଲା, ମୋତେ ଦେଖା କଲା, ବହୁତ ଖୁସି ଲାଗିଲା। ମୋ ଦିଦି ଜଣେ ଆସିଥିଲେ, ମୋ ବଡ଼ ମାଆଙ୍କ ଝିଅ, ଆଉ ମୋ ଭାଇ, ବଡ଼ ମାଆଙ୍କ ପୁଅ, ଆଉ ମୋ ଦିଦି, ମୋ ସାନ ଭାଇ 2 ଜଣ, ଆଉ ମୋ ଭଉଣୀ, ମାମା ସମସ୍ତେ ଆସିଥିଲେ। ଆଉ ଜଣେ ଅଛି, ସେ ଭଉଣୀ ଜଣେ, ସେ ଏକ୍ଜାମ୍ ଦେଉଛି, ସେ ଏଠି ଅଛି। ଆଉ ସମସ୍ତେ ପଳେଇଲେ। ତାଙ୍କ ସହିତ ଆୟୁଷ ବି କହିଲା ମୁଁ ବି ଯିବି। ଠିକ୍ ଅଛି, ଯା ବୁଲିକି ଆସ। ସିଏ ତ ଘର ଲୋକ ଯାହାକୁ ଦେଖିବ ଯିବି ଯିବି କହିବ, ଯଦି ଛାଡ଼ିବନି ତାହେଲେ ସେ କାନ୍ଦିବ। ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି, ସେ ବୁଲିକି ଆସୁ ଟିକେ ଦେଇକି ସେ ଗଲା। ତାପରେ ଏବେ ମୁଁ କାମ ସାରିଲି ସବୁ। ସମସ୍ତେ ଗଲା ପରେ ଘର ଦୁଆର ସବୁ ସଫା କରିକି, ବାସନ ଫାସନ ସବୁ ଧୋଇକି ଏବେ ବସିକି ରେଷ୍ଟ ନେଉଛି ଟିକେ। ତ ମୁଁ ଭାବିଲି ଚାଲନ୍ତୁ, ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଗୁଡ଼ା କରିଛି, ସେଗୁଡ଼ା ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ବସି ପଡ଼ିଛି ଆପଣଙ୍କ ସହିତ କଥା ହେବି ବୋଲି। ତ ସନ୍ଧ୍ୟା ସମୟ ହେଇଗଲାଣି। ତ ଆଜି ତ ମୁଁ କ'ଣ କରିଛି? ଆଜି ଖାଲି ଭାତ ଡାଲି ମୁଁ କରିଛି। ବାକି ମୋ ଭାଇ ଯିଏ ଆସିଥିଲା, ସାନ ଭାଇ, ସେ ତା'ର ମଟନ୍ କଲା। ଆଉ ମୋ ଦିଦି ଆସିଥିଲେ, ସିଏ ଚିକେନ୍ କଲା। ଆଉ ଯେଉଁ ଚିଙ୍ଗୁଡ଼ି, ହଁ, ଚିଙ୍ଗୁଡ଼ିଟା ମୁଁ ଫ୍ରାଏ କରିଥିଲି, ଆଉ ସେ ଚିକେନ୍ କରିଥିଲା। ଆଉ ଯେଉଁ କଖାରୁ ଫୁଲ ନେଇକି ସେଇଟା ସେ ଫ୍ରାଏ କରିଥିଲା। ତ ସେଇଟା ଆମେ ସବୁ ଆସିଥିଲେ, ସମସ୍ତେ ଖାଇଲୁ ବସିକି, ବହୁତ ମଜା ଲାଗିଲା, ମସ୍ତି କଲୁ ଦେଇକି ସମସ୍ତେ ଗଲେ। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, କାରଣ ଆସିଲେ ବହୁତ ଖୁସି ଲାଗିଲା, କିନ୍ତୁ ପୁଣି ପଳେଇଲେ ଘର ପୁରା ଖାଲି ଖାଲି ଲାଗୁଛି, ଦୁଃଖ ଲାଗୁଛି ଟିକେ। ବଟ୍ କିଛି ନାହିଁ, ପୁଣି ସିଏ ଆସିବେ ଆଉ ଥରେ, ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଥରେ। ସିଏ ସମସ୍ତେ ଆସିବେ ବୋଲି କହିଛନ୍ତି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ ଭିଡ଼ିଓ ଦେଖେଇବି ମୋ ଭାଇ କ'ଣ କରିଛି ତରକାରୀ। ଚାଲନ୍ତୁ। ତ ଆପଣଙ୍କୁ ମୁଁ ଆଜି ମୁଁ, ହଁ, ଆଉ ଗୋଟେ ରେସିପି, ମୁଁ ତ କିଛି ଭିଡ଼ିଓ କରିନି କଲାବେଳେ, ବଟ୍ ମୁଁ ଘରେ ଗୋଟେ କରିଥିଲି ଗାଜର ହାଲୁଆ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି, ଯେଉଁଟା ମୁଁ ଘରେ କରିଥିଲି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଦେଖାଉଛି। Okay, bye bye. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆସିକି ଗେଷ୍ଟ ପହଞ୍ଚି ଯାଇଛନ୍ତି। ଏଇଟା ମୋ ସାନ ଭଉଣୀ। ମାମା, ତାପରେ ଏଇଟା ମୋ ବଡ଼ ଦିଦିର ପୁଅ ନିଖିଲ। ସମସ୍ତେ ଆସି ପହଞ୍ଚି। ଦେଖ, ମୋ ବଡ଼ ଭଉଣୀ, ବଡ଼ ମାଆଙ୍କ ଝିଅ। ଏଇଟା ମୋ ଭାଇ, ଯିଏ ରୋଷେଇ କରୁଛି। ଆଉ ଏଇଟା ମୋ ସବୁଠୁ ଛୋଟ ଭାଇ ଅଛି ରାଜା। ସେ ଲାଜ କରୁଛି, କହୁଛି ମୁଁ ଭିଡ଼ିଓ କରିନାହିଁ। ଏଇଠି ଗେଷ୍ଟ ସବୁ ବସିଛନ୍ତି ଆମର। ଆଉ ଏଇଠି ମୋ ଭାଇ ଦେଖନ୍ତୁ କ'ଣ ରୋଷେଇ କରୁଛି। ମୁଁ କହିଥିଲି ଆପଣଙ୍କୁ, ଇଏ ଭଲ ମାନେ ଗୋଟେ ଭଲ ଆର୍ଟିଷ୍ଟ। ସେ ଭଲ ଭଲ ଆର୍ଟ କରେ, ଦେଖେଇଛି ବି ଆପଣମାନଙ୍କୁ। ଆଉ ତା ସହିତ ସେ ରୋଷେଇ ବି ଭଲ କରେ। ସବୁ କିଛି ଆଇଟମ୍ ବଢ଼ିଆ ଟେଷ୍ଟ ଟେଷ୍ଟ କରେ, ପୁରା ଟେଷ୍ଟି ଟେଷ୍ଟି ଖାନା। ଆଜି ଦେଖନ୍ତୁ କ'ଣ ବନାଉଛି ସିଏ। ମଟନ୍, ଏଇଠି ମଟନ୍ କରି ବନାଉଛି ତ ଲାଜ କରୁଛି। ଏଇଠି ଦେଖନ୍ତୁ, ମୁଁ ଏବେ ଜଷ୍ଟ ଗାଧେଇକି ଗାଧେଇକି ଆସିଛି ତ ମୋ ମୁଣ୍ଡ ବି କୁଣ୍ଡେଇନି। ଆଉ ମୋ ଭଉଣୀ ମୋତେ ଭିଡ଼ିଓ କରିଛି। ମୁଁ କାମ ବି ସରିନି, ଦେଖନ୍ତୁ କାମ ଚାଲିଛି। ଏଇଟା ଆଦି, ଆଉ ଏଠି ମୋ ଭାଇ ଜଣେ ବସି, ରାଜା ଆଉ ନିଖିଲ ବସିକି ଟିଭି ଦେଖୁଛନ୍ତି। ଦେଖନ୍ତୁ, ଖାଇବା ରେଡ଼ି ହେଇଛି, ସମସ୍ତେ ବସିକି ଖାଉଛନ୍ତି। ଏଇଠି ମୋ ଭାଇ, ମୋ ଭଉଣୀ ସମସ୍ତେ ବସିକି ଖାଉଛନ୍ତି। ଆଉ ସେ ପୁରା ମଟନ୍ ଚିକେନ୍ ମାରି ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଖାଇ ପିଇ ସାରିକି ସମସ୍ତେ ଯିବା ପାଇଁ ରେଡ଼ି ହେଇଗଲେଣି। ତ ସମସ୍ତେ ଯାଉଛନ୍ତି, ତ ଆମେ ତଳକୁ ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ। କ'ଣ କହନ୍ତି, ବାଟେଇ, ଆମ ଆଡ଼େ କହନ୍ତି ବାଟେଇବା ପାଇଁ, ବାଟେଇ ଦେଉଛୁ। ତ ଦେଖନ୍ତୁ, ଆମ ଗେଟ୍ ପାଖ ବାହାରକୁ ଛାଡ଼ି ଆସିଛୁ। ଦୁଃଖ ତ ଲାଗୁଛି, କାରଣ ଆସିଥିଲେ, ଖୁସି ଲାଗିଲା, ଖାଇଲେ ପିଇଲେ, ପୁରା ଗପିଲୁ, ଏନ୍ଜୟ କଲୁ ଦେଇକି ଏବେ ସମସ୍ତେ ପଳେଇବେ ଘରକୁ ତାଙ୍କର। ତ ଦୁଃଖ ତ ଲାଗିବ ନିହାତି। ତ ସେ ପୁଣି ଥରେ ଆସିବେ, ତ ମୁଁ ଭଲ ଭାବରେ ଆପଣଙ୍କୁ ଦେଖେଇବି ସମସ୍ତଙ୍କୁ। ଏବେ ତ ଟାଇମ୍ ମିଳିଲାନି ବ୍ୟସ୍ତରେ, ଆଉ କାହାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ ବି କରିପାରିଲିନି, ଦେଖେଇ ପାରିଲି, କହିପାରିଲିନି ଏଇଟା କିଏ କ'ଣ। ତ ମୁଁ ନିହାତି ଆପଣଙ୍କୁ ଜଣେଇବି ନେକ୍ସଟ ଟାଇମ୍। ତ ଏବେ ଦେଖନ୍ତୁ, ସମସ୍ତେ ଏବେ ଯିବା ପାଇଁ ରେଡ଼ି ହେଇଗଲେ। ଏଇଟା ମୋ ଭାଇ ଗାଡ଼ି ନେଇକି ଆସିଛି। ତାଙ୍କର ନିଜର କାର୍ ଅଛି, ତ ମୋ ଭାଇ ଡ୍ରାଇଭିଂ କରେ। ତ ସେମାନେ ଏବେ ଗାଁକୁ ଯାଉଛନ୍ତି। ଗାଁରୁ ହେଇକି ସେମାନେ ରିଟର୍ଣ୍ଣ ପୁଣି ରାଉରକେଲା ପଳେଇବେ। ତ ତାଙ୍କ ଝିଅକୁ, ମାନେ ମୋ ବଡ଼ ଦିଦିକୁ ନେବା ପାଇଁ ଆସିଥିଲେ, ବଡ଼ ମାଆଙ୍କ ଝିଅକୁ। ତ ସେଥିପାଇଁ ଆମ ଘର ଆଡ଼େ ଆସିଥିଲେ, ବୁଲିକି ଗଲେ। ଦେଖନ୍ତୁ, ଦିଦିର ପୁଅ, ସେ ଯିବନି ସାୟଦ, ସେଥିପାଇଁ ସେ ଗାଡ଼ି ପାଖକୁ ଯାଉନି ଜମା, ଫେରି ଆସିଛି। ଦିଦି ତାକୁ ନେଇଯିବ। ସେ ଯେବେ ବି ଆସିଲେ ବି ସେ ସେମିତି ଯିବା ପାଇଁ ଚାହେଁ ନାହିଁ। ତାକୁ ଭଲ ଲାଗେ ସାୟଦ ଏଇଠି ଆଉ ଆୟୁଷ ସହିତ ଖେଳିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ଏବେ ସମସ୍ତେ ପଳେଇବେ। ଗାଡ଼ିରେ ବସିଲେ ସମସ୍ତେ ନା। ଆୟୁଷ ବି ତାଙ୍କ ସହିତ ଗଲା, କହିଲା ମୋ ମମି ସହିତ ଯିବି। କହିଲି, ଠିକ୍ ଅଛି, ଯା ବୁଲିକି ଆସିବୁ। ଆଉ ନେଇକି ଦେଖନ୍ତୁ ପଳେଇଲେ ସମସ୍ତେ। ଏମିତି କାଚ ଭିତରେ ସମସ୍ତେ ବାଏ ବାଏ କରୁଛନ୍ତି। ଏବେ ମୁଁ ଗୋଟେ ରୋଷେଇ, ମାନେ ଗାଜର ହାଲୁଆ ଦେଖେଇବି। ଏଇଟା ମୁଁ ଘରେ କରିଥିଲି, ତ ଦେଖେଇ ଦେଉଛି ଆଜି। ଏଠି ମୁଁ ଘିଅ ଦେଇକି ଗାଜର କରିକି ପକେଇକି ଟିକେ ଫ୍ରାଏ କରିନେଲି। ତାପରେ ଟିକେ ଫ୍ରାଏ ହେଇସାରିଲା ପରେ ତାକୁ କ୍ଷୀର ପକେଇଦେବେ। ଦେଖନ୍ତୁ, ମୁଁ କ୍ଷୀର ଏଠି ପକେଇଦେଲି। ତାପରେ 2-3 ମିନିଟ୍ ପୁଣି ଘୋଡ଼େଇ ଦେବି, ଯାହାଦ୍ୱାରା କି ଭଲ ଭାବରେ କ୍ଷୀର ଆଉ ଗାଜର ମିକ୍ସ ହେଇଯିବ, ସିଝିଯିବ। ତାପରେ ଚିନି ପକେଇଦେବି। ତାପରେ କିଛି ସମୟ ଫୁଟେଇ ଦେବି। ତାପରେ ହେଇଛି, ରେଡ଼ି ହେଇଯିବ। ଏଠି ଡ୍ରାଏ ଫ୍ରୁଟ୍ସ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଦେଖେଇନି, ପକେଇନି। ମୁଁ ଆଉ ଥରେ ପୁଣି ଭଲ ଭାବରେ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଫୁଟିଗଲା। ଚିନି ପକେଇ ଦେଇକି ତାକୁ 2-3 ମିନିଟ୍ ଏମିତି ଗଳେଇ ଦେବି, ଦେଇକି ରେଡ଼ି ହେଇଯିବ ଗାଜର ହାଲୁଆ। ଦେଖନ୍ତୁ, ଦେଖନ୍ତୁ, ହେଇଗଲା ଗାଜର ହାଲୁଆ। ଆପଣ ବି ଟ୍ରାଏ କରନ୍ତୁ ପୁରା ସିମ୍ପଲ୍ ତରିକାରେ। କେମିତି ଲାଗୁଛି ଆପଣ ମୋତେ କମେଣ୍ଟସ୍ କରିକି ନିହାତି ଜଣାଇବେ। And please, please, please like and subscribe ନିହାତି କରିଦେବେ ପ୍ଲିଜ୍। ଆଉ thank you, ରହୁଛି ଫ୍ରେଣ୍ଡସ୍, ବାଏ ବାଏ।